ତେବେ ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ ଯେ ପୂର୍ବରୁ ଅଲଗା ବିଜେଡ଼ି ଥିଲା, ଏବେ କୁହାଯାଉଛି ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଆଉ ଗଣତନ୍ତ୍ର ନାହିଁ ବିଜେଡ଼ିରେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ଭେଟ ହୁଏ? ଶେଷ ଥର କେବେ ଭେଟ ହୋଇଥିଲା ଆପଣଙ୍କ? ଶେଷ ଥର ଯଦି କୁହାଯାଏ ବହୁତ ଦିନ ତଳେ ବୋଧେ, ମୁଁ ପ୍ରତ୍ୟକ୍ଷ ଭାବେ ତ ମୁଁ ଭେଟି ଆଉ କଥା ହେଇନି, ବୋଧ ହୁଏ 2019ରେ ନିର୍ବାଚନରେ ଯେତେବେଳେ ଟିକେଟ୍ ମିଳିନଥିଲା ସେଇଟା ବୋଧେ ଶେଷ ଦେଖା ପ୍ରତ୍ୟକ୍ଷ କଥାବାର୍ତ୍ତା ହେବା। ତାପରେ ନା, ତାପରେ ଦିନଠାରୁ ମୁଁ ଦେଖା ହେଇଛି, ସମୂହ ମିଟିଂରେ କେଉଁଠି ଯାଇଛନ୍ତି ବା ଏଭଳି ଭାବରେ ଦେଖା ହେଇଛି, କିନ୍ତୁ କଥା ହେବାର ସୁଯୋଗ ମିଳିନି ବା ଦେଖା ହେବାର, ବ୍ୟକ୍ତିଗତ ଭାବେ ଦେଖା ହେବାର ଯେକୌଣସି କାରଣରୁ ହେଉ, ରାଜନୈତିକ କାରଣରୁ ମଧ୍ୟ ସମ୍ଭବ ହୋଇପାରିନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।